ସାଙ୍ଗମାନେ, ତମେ ମାନେ ଯଦି କାହା ଟେନସନ ପାଇଁ ତମ ଜୀବନରେ ତମେ ମାନେ କିଛି କରିପାରନା, ତାହେଲେ ଏ ଭିଡିଓଟା ତମ ପାଇଁ। ପ୍ରଥମ କଥା ହେଲା, ସେ ଶଳା କିଏ ତମକୁ ଟେନସନ ଦବ? ତମ ଜୀବନ ଉପରେ ଅଧିକାର କେବଳ ତମ ବାପା ମାଙ୍କର ଅଛି, ତମର ଅଛି, ବାକି କାହାର ବି ନାହିଁ ଏ ଦୁନିଆରେ। ତ ଭାଇ, ସିଏ ଶଳା କିଏ ଟେନସନ ଦବ? ଛୁଡ଼ି ହବ, ଡାଇରେକ୍ଟ ହଟାଅ, ଇଗ୍ନୋର କର, ନହେଲେ ତା ପାଖରୁ ପଳେଇ ଆସ, ନହେଲେ ତାକୁ ଛାଡ଼ି ଦିଅ, ହଟାଅ ଟୋଟାଲ। ବୁଝିପାରିଲ ନା କଣ? ଟେନସନ 1% ନେବାନି। ତ ସେଇ କଥା ହିଁ ମୁଁ ତମମାନଙ୍କୁ ବୁଝେଇ ନାଇଁ ଚାହୁଁଛି। ତମ ଜୀବନ ଉପରେ ଅଧିକାର କେବଳ ତମର ଅଛି ଆଉ ତମ ବାପା ମାଙ୍କର ଅଛି, ବାକି କାହାର ନାହିଁ। ସେ ଯେତେ ବଡ ବାଳ ଉପୁଡା ଅର୍ଜୁନ ହଉ, ତାଙ୍କୁ ହଟାଅ ତମ ଜୀବନରୁ। ବୁଝିପାରିଲ ନା? ଟୋଟାଲ ଇଗ୍ନୋର କର, ଦରକାର ନାହିଁ। ବୁଝିପାରିଲ? ତମ ଜୀବନରେ ତମେ ଯାହା କରିବାକୁ ଚାହୁଁଛ, ତାହା କର। ବୁଝିପାରିଲ ନା କଣ? କା ଟେନସନ ପାଇଁ ତମେ ବ୍ରେକ୍ ମାର। ତମକୁ ଯଦି ତମ ବାପା ମା ରୋକୁଛନ୍ତି, ତାହେଲେ ତାଙ୍କୁ ବି କନଭିନ୍ସ କରେଇ ହବ। ତମେ ଯଦି ପୁଅ ହେଇଥିବ, ତାହେଲେ ତମ ମା ଆଗରେ 2 ଠୋପା ଲୁହ, ଅଧିକ ନୁହଁ, 2 ଠୋପା ଲୁହ ଗଡେଇବ, କନଭିନ୍ସ। ବୁଝିପାରିଲ ନା? ତମେ ଯଦି ଝିଅ ହେଇଥିବ, ତାହେଲେ ତମ ବାପା ଆଗରେ 2 ଠୋପା ଲୁହ, ଖେଳ ଖତମ, ଗେମ୍। ଆରେ ଭାଇ, ଯାହା ବି କିଛି କରିବା ନାଇଁ ଚାହୁଁଛ, ଫୁଲ ଏନ୍ଜୟରେ କର, କାହିଁକି ନା ସେକେଣ୍ଡ ଟାଇମ୍ ଏ ଜୀବନ ମିଳିବନି। ବୁଝିପାରିଲ ନା? ତାଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା କଣ? ତମେ ଯାହା ବି କିଛି କରୁଛ, ଭାବିଚିନ୍ତି ହିଁ କର, ଭୁଲ କିଛି କର ନା। That's all, ବାକି କିଛି ନା। ଜୟ ଜଗନ୍ନାଥ।